କ'ଣ ଭାବୁଛନ୍ତି? ଲୋକମାନେ ଠିକ୍ କୁହନ୍ତି ଯେ ଢେଙ୍କି ଯୁଆଡ଼େ ଯିବ ସିଆଡ଼େ ଧାନ କୁଟିବ। ମୁଁ ଭୁବନେଶ୍ୱରରେ ଆସିକି ବି ମୋର କାମ ଷ୍ଟାର୍ଟ सबके सब चोर हैं साले। Hi friend, welcome to my new video. ଆଜି ମୋର କିଛି ଦିନର ଇନକମ୍ର ପଇସା ଆଉ ନିଜର ଇନକମ୍ର ପଇସା ହାତରେ ଧରିବାର ଖୁସି କିଛି ଅଲଗା ହେଇଥାଏ। ତ ଆଗରୁ ବି ବହୁତ ସାରା ମୁଁ ଏମିତି ଗାଁରେ ଥିଲାବେଳେ ବି ସିଲେଇ କରିକି ଇନକମ୍ କରିଛି। ହେଲେ ଏଠି ଭୁବନେଶ୍ୱର ଆସିବା ପରେ ପ୍ରାୟତଃ ସେମିତି ବେଶୀ ମୋର କାମ ଏଠି ମୋତେ ମିଳେନି, କାହିଁକିନା ଯେହେତୁ ମୁଁ ଏଠି ନୂଆ। ତାପରେ ବି ଯେତେ କାମ ହେଇଛି, କିଛି ତ ହେଇଯାଏ ଇନକମ୍। ଆଉ ଗାଁରେ ଥିଲାବେଳେ ଗୋଟେ ମାଇଣ୍ଡ ସେଟ୍ ଥିଲା ଯେ ସହରରେ ବୋଧେ ଅଧିକ ପଇସା ମିଳିବ। ଆମେ ଏଠି ଯେତିକି କାମ କରୁଛନ୍ତି, ତା'ର ଯେତିକି ଟଙ୍କା ମିଳୁଛି ଗାଁରେ, ସହରରେ ତା'ର ଦ୍ୱିଗୁଣ ମିଳିବ। କିନ୍ତୁ ନା, ସହରରେ ସେତିକି ପଇସାରେ ଆମକୁ ଅଧିକ କାମ କରିବାକୁ ପଡ଼େ, କାହିଁକି ନା ସହରରେ ଅଧିକ କାମ ଥାଏ ଆଉ ପଇସା ବି ଅଧିକ ଥାଏ। କିନ୍ତୁ ଗାଁରେ ଆମେ ଯେତିକି କାମ କରିଥାନ୍ତି, ସେଇ ହିସାବରେ ଆମକୁ ପ୍ରାୟତଃ କିଛି କିଛି ଅଂଶରେ କମ୍ ପଇସା ମିଳିଥାଏ। କିନ୍ତୁ ଗାଁରେ ଆମକୁ କାମ ସବୁବେଳେ ଆଭେଲେବଲ୍ ନଥାଏ ଆଉ ସହରରେ ସବୁବେଳେ କାମ ମିଳିଯାଏ। ଯେହେତୁ ଆମକୁ ଅଧିକ ପରିଶ୍ରମ କରିକି ବି ଆମେ ଅଧିକ ପଇସା ଇନକମ୍ କରିପାରୁ, ସେଇଥିପାଇଁ ଲୋକମାନେ ଭାବନ୍ତି ଯେ ଗାଁ ଠାରୁ ସହରରେ ଅଧିକ ପଇସା। ତ ନା, ସେମିତି କିଛି ବି ନୁହେଁ। ମୁଁ ଏଠି ଯେତିକି ବି ଷ୍ଟଡ଼ି କଲିଣି, ଏଠି କାମ ଯଦି ଆପଣମାନେ ସବୁବେଳେ କରିବେ ତ ସବୁବେଳେ ଆପଣ ଇନକମ୍ କରିପାରିବେ। ମୁଁ ଯେହେତୁ ଏଠି ନୂଆ, ମୋତେ ସେମିତି କାମ କିଛି ଏଠି ମିଳିନି, କାହିଁକିନା ଏଇ କାମ ପାଇଁ ଲୋକ ପରିଚିତ ନିହାତି ଦରକାର। ଲୋକମାନେ ଯେହେତୁ ନ ଜାଣିଲେ କାମ ହେଇପାରିବନି, କାହିଁକିନା ମୁଁ ଘରେ ହିଁ ମୋର କାମ କରୁଛି। ସେମିତି କିଛି ସପ୍ ନାହିଁ କି ବାହାରେ ସେମିତି କିଛି ମୋର ଲିଙ୍କ୍ ନାହିଁ ଯେ ଯେଉଁଟା ବାହାରୁ ମୋତେ କାମ ମିଳିପାରିବ। ତ ଯେତିକି ଚିହ୍ନା ଜଣା ଭିତରେ କାମ ମୋର ପାଖାପାଖି ମାସରେ 8-10ଟା କାମ ମୁଁ ମିଳିଯାଉଛି ଅର୍ଡ଼ର। ତ ସେଇଥିରେ ମୁଁ ବି ଖୁସି ଅଛି, କାହିଁକିନା ବସିବା ଠାରୁ କାଶିବା ଭଲ ସମସ୍ତେ କୁହନ୍ତି। ତ ଆଜିର ଭିଡ଼ିଓ ଥିଲା, ଭିଡ଼ିଓ ମୁଁ କାଲି ଯେଉଁ ଭିଡ଼ିଓଟା ପକାଇଥିଲି ଯେ ମୋର ପାର୍ସଲଟା ଆସିପାରୁନଥିଲା, ମୁଁ ବହୁତ ଖୁସି ଥିଲି, ୱେଟ୍ କରିଥିଲି, ହେଲେ ପାର୍ସଲ ଆସିପାରୁନଥିଲା। ତ ପାର୍ସଲ ମୋର ଆସିକି ପହଞ୍ଚି ଯାଇଥିଲା ସନ୍ଧ୍ୟା ସୁଦ୍ଧା। ଏଇଠି ପାର୍ସଲ ପଳେଇ ଆସିଛି। ଆଉ ମୁଁ ଯେହେତୁ ଏତେ ଏକ୍ସାଇଟେଡ଼ ଥିଲି, ତ ପାର୍ସଲ ଗୁଡ଼ା ମୁଁ ଖୋଲିକି ଅଲରେଡ଼ି ଦେଖି ସାରିଛି। ତ ଆପଣମାନଙ୍କୁ ଖାଲି ଦେଖେଇବାର ବାକି ଅଛି। ଆଉ ୱାନ୍, ଟୁ, ଥ୍ରୀ, ତିନିଟା ପାର୍ସଲ ମୋର ପଳେଇ ଆସିଛି। ଏବେ ଦେଖିବାକୁ ଫାଷ୍ଟ ଅଛି ମୋର 12ଟା କଲର୍ର ଉଲ୍ ଅଛି। ଉଲ୍ର ଏବେ ଆପଣମାନେ ଦେଖିଥିବେ, ଟ୍ରେଣ୍ଡିଂରେ ଚାଲିଛି ଏଇ ଉଲ୍ର ସବୁ ମାନେ ହେୟାର ଏକ୍ସେସରିଜ୍ ଗୁଡ଼ା, ଯେଉଁଗୁଡ଼ାକ ଖାଲି ହେୟାର ଏକ୍ସେସରି ନୁହଁ, ଏମିତି ବି ୟୁଜ୍ କରି ଭ୍ୟାନିଟିରେ, ପର୍ସରେ ଆଉ ବ୍ୟାଗ୍ରେ, ଯେଉଁ କି ରିଙ୍ଗରେ, ଆପଣ ସବୁଥିରେ ୟୁଜ୍ କରିପାରିବେ, କାହିଁକିନା ସେଗୁଡ଼ା ଏତେ କ୍ୟୁଟ୍ ଲାଗୁଛି। ଯେତେବେଳେ ମୁଁ ବନଉଥିଲି, ମୋତେ ସେତିକି କ୍ୟୁଟ୍ ଲାଗୁନଥିଲା, କିନ୍ତୁ ଅନ୍ୟମାନେ ଯେତେବେଳେ ବନଉଛନ୍ତି, ସେଗୁଡ଼ା ଦେଖିକି ମୋତେ ଏତେ ମାନେ ଖୁସି ଲାଗୁଛି ଯେ ମୁଁ ଭାବୁଛି ଏତେ ଦିନ ହେଲା ମୁଁ କାହିଁକି ଏଗୁଡ଼ା ସବୁ କରୁନଥିଲି, ବନ୍ଦ କରିଦେଇଛି। ତ ସେଇଥିପାଇଁ ମନ ହେଲା, ତ ମୁଁ ଏଗୁଡ଼ାକ ମଗେଇ ଦେଇଛି। ଏଗୁଡ଼ା ମୁଁ ନିହାତି କରିବି ଆଉ ସବୁଦିନ କିଛି ନା କିଛି ବନେଇକି ଭିଡ଼ିଓ ପକାଇବି। ଯଦି ଆପଣମାନେ ଇଣ୍ଟରେଷ୍ଟ ଅଛନ୍ତି, ତ କମେଣ୍ଟରେ ନିହାତି ଲେଖିବେ ଯେ ଆପଣମାନେ ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ତ ମୁଁ ଆହୁରି ମୋତେ ପ୍ରେରଣା ମିଳିବ, ଯେଉଁଥିପାଇଁ ମୁଁ ରେଗୁଲାର ଭିଡ଼ିଓ କରିପାରିବି। ତ ଏଇଠି ଗୋଟେ ପାର୍ସଲ ମୋର ଉଲ୍ ଥିଲା ଆଉ ସେକେଣ୍ଡ ଥିଲା ମୋର ଏଇଟା, ଯେଉଁଟାରେ ଅଛି ଏମିତି ସ୍ମଲ୍ ସାଇଜ୍ର ଏଲିଗେଟର କ୍ଲିପ୍, କାହିଁକିନା ଯେଉଁ ହେୟାର ଏକ୍ସେସରି ପାଇଁ ଏଗୁଡ଼ାକ ଦରକାର, ଏଇଟା କ୍ଲିପ୍ ପାଇଁ। ଆଉ ଏଇଟାରେ ଅଛି ଖାଲି ସିମ୍ପଲ୍ର ରବର ବ୍ୟାଣ୍ଡ ଗୁଡ଼ାକ ଅଛି। ଏଇଟା ବୋଧେ 50 ପିସ୍ ବାଲା ଅର୍ଡ଼ର କରିଛି, ମୁଁ ଖୋଲିକି ଗଣିନି। ଏଥିରେ ଖାଲି ସିମ୍ପଲ୍ର ରବର ବ୍ୟାଣ୍ଡ ଗୁଡ଼ା ଅଛି, ଯେଉଁଥିରେ ମୁଁ ଗୋଲ୍ଡର ସ୍କ୍ରଞ୍ଚି ଗୁଡ଼ାକ ବନେଇବି, ଯେଉଁଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଗୋଟେ ଜିନିଷ, ଏଇଟା କ'ଣ କହୁଛନ୍ତି, କ'ଣ ଏଇ ଯେଉଁ ବେଣୀରେ ଯେଉଁଟା ଲଗାଉଛନ୍ତି, ପରାନ୍ଧା। ଏଇଟା ତ ଆମ ଓଡ଼ିଶାରେ ଏତେ ପ୍ରାୟ ନାହିଁ, ହେଲେ ମୋତେ ଦେଖିଲା ପରେ ସେଇଟା ମୋତେ କ୍ୟୁଟ୍ ଲାଗୁଛି ବେଶୀ। ମୋତେ ଏଗୁଡ଼ା, ଏଇ ଜିନିଷ ଗୁଡ଼ା ଦେଖିବାକୁ ମିଳୁଛି ବଙ୍ଗାଳୀ କ୍ରିଏଟର୍ମାନଙ୍କ ଭିଡ଼ିଓରେ ଦେଖିବାକୁ ମିଳୁଛି ଆଉ ମୋତେ ସେଗୁଡ଼ା ବହୁତ ଭଲ ଲାଗୁଛି। ଦେଖି ଦେଖି ମୁଁ ସେଦିନ କେବେ ବନେଇବି ବନେଇବି ବୋଲି, ଜିନିଷ ଯେହେତୁ ମୋତେ ଏଇଠି ମିଳିପାରୁନଥିଲା, ସେଥିପାଇଁ ମୁଁ ଅନଲାଇନ୍ରୁ ମଗେଇଦେଲି, ଆଉ ୱେଟ୍ କରିପାରିଲିନି। ତ ଚାଲନ୍ତୁ, ଏଗୁଡ଼ା ସବୁ କେମିତି କ'ଣ ବନୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ଆପଣମାନେ ମୋତେ କମେଣ୍ଟ କରିବେ। ନିହାତି ଭାବରେ ମୁଁ ଆପଣମାନଙ୍କୁ ଏଇସବୁ ଗିଫ୍ଟ କରିଦେବି। ରହୁଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଟାଟା।